ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଓଆଇସି ହରପ୍ରସାଦ ରଣା ସଦଳ ବଳେ ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରି 23 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିବା ସହିତ ଜଣେ ପଶ୍ଚିମବଙ୍ଗ ବେପାରୀକୁ ଗିରଫ କରିଛି। ଗିରଫ ଜଣକ ହେଲେ ଅନିଲ ଖଟିକ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ଖଡ଼ଗପୁରର ଗୁଲବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା 23 ଗ୍ରାମ ଓଜନର ବ୍ରାଉନ୍ ସୁଗରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ। ସକାଳୁ 6:30 ସମୟରେ ଚଢ଼ଉ ହେଲା। ଝାଡ଼େଶ୍ୱରପୁର ରାସ୍ତାର ପ୍ୟାଟର୍ନ ନୋଟ୍ କରୁଥିବା ସମୟରେ ସନ୍ଦେହ ହେବାରୁ ଗୋଟେ ପଶ୍ଚିମବଙ୍ଗର ଯୁବକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ 23 ଗ୍ରାମର ପାଉଡ଼ର ରଙ୍ଗର ବ୍ରାଉନ୍ ସୁଗାର ବାହାରିଲା। ଅବକାରୀ ଅଧୀକ୍ଷକ ବିବେକାନନ୍ଦଙ୍କ ଡାଇରେକ୍ସନ୍ରେ ଏ କାମଟା ହେଇଛି। ଏହାର ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ପ୍ରାୟ। ସାର୍, ଇଏ ବ୍ରାଉନ୍ ସୁଗର ସାର୍ ଇଏ କେଉଁଠିକାର ଲୋକ ସାର୍? ଇଏ ହେଉଛି ପଶ୍ଚିମବଙ୍ଗର ଲୋକଟା। ଆଚ୍ଛା, ଝାଡ଼େଶ୍ୱରପୁର ବସ୍ତିରେ ମୁସଲିମ ବସ୍ତିକୁ ଆସିଥିଲା ମୁସଲିମ ବସ୍ତିକୁ ଆସିଥିଲା ଦବା ପାଇଁ।